ପଦ୍ମପୁରରେ ସାରର ଅଭାବ ଚିନ୍ତାରେ ଚାଷୀ କୂଳ ରାୟଗଡ଼ା ଜିଲ୍ଲା ପଦ୍ମପୁରରେ ଏବେ ରାସାୟନିକ ସାର ଏବଂ କୀଟନାଶକ ଔଷଧର ଅଭାବ ଦେଖାଯାଇଛି ଫଳରେ ଚାଷୀ କୂଳ ଚିନ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି ଚଳିତ ବର୍ଷ ଭଲ ଠିକ୍ ସମୟରେ ବର୍ଷା ଏବଂ ଧାନ ଚାଷ ପାଇଁ ଅନୁକୂଳ ପରିବେଶ ରହିଛି ଭଲ ଧାନ ଉତ୍ପାଦନ ହେବ ବୋଲି ମଧ୍ୟ ଚାଷୀମାନେ ଆଶା ରଖିଛନ୍ତି ତେବେ ଏବେ ଗଛକୁ ଦରକାର ରାସାୟନିକ ସାର ବର୍ତ୍ତମାନ ରାସାୟନିକ ସାର ପଦ୍ମପୁରରେ ଅଭାବ ଦେଖାଦେଇଛି ପଦ୍ମପୁର ସମବାୟ ସମିତିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାର ବିକ୍ରି ହୋଇଛି ଏବଂ ଟାର୍ଗେଟ ଅନୁସାରେ ଏଠାରେ ଏକ କୋଟି ଟଙ୍କାର ବିଜନେସ୍ ହୋଇଥିବା ମଧ୍ୟ କହିଛନ୍ତି ପ୍ରତିବର୍ଷ ସେପ୍ଟେମ୍ବର ତିରିଶ ତାରିଖ ପର୍ଯ୍ୟନ୍ତ ସାର ଦିଆଯାଇଥାଏ ଏବଂ ଖରିଫ୍ ଋତୁ ଧାନ ଚାଷ ପାଇଁ ଚାଷୀମାନେ ଆଗୁଆ ସାର ନେଇ ରଖିଥାନ୍ତି ବୋଲି ମଧ୍ୟ ଲ୍ୟାମ୍ପସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏପଟେ ଲ୍ୟାମ୍ପସରେ ସାର ସରିଯାଇଥିବା ଫଳରେ ବଜାରରେ ମଧ୍ୟ ଅଧିକ দরের বিক্রি হয়ে চাষী মানে সূচনা দিচ্ছেন তেমন অন্যপটে পদমপুর কৃষি বিভাগ কিন্তু পদমপুরে চলিত বর্ষ সাত হাজার ছশো অঠর হেক্টর চাষ জমি ধান চাষ হয়েছে সার সার পর্যাপ্ত পরিমাণ আসি যে ব্যবসায়ী মানে এখানে সার কলা বজারি করছেন তাপরে কড়া কার্যানুষ্ঠান সূচনা পদ্মপুর অন্যপটে চাষি মহলের অধিকর অধিক সার যোগাইয় এবং যে ব্যাপারী মানে কলাবজারি করছেন তা দৃঢ় কার্যানষ্ট নেই মধ্যে চাষী মানে নিবেদন করছেন তবে চাষি ভাই মানে কোণ কুমার আসন্ত শুনে এবার ল্যাপ কু গেলে তাকে সার সরি বলছেন প্রাইভেট গেলে দোকান বাষিকে সঙ্গে চিপ করে রেট মনে রেট আ।